କେମିତି ବଞ୍ଚିବି ତୋ ବିନା କାହା ଅନେଇକି ବଞ୍ଚିବି ରେ ତୁ କୋଉଠି ଅଛୁ ଫେରିଆ ତୋ ବିନା ବଞ୍ଚି ପାରିବିନି। ଭଲ ପାଇବା ମୋର 1.5 ବର୍ଷ ଧରିକି ହେଇଥିଲା। ଭଲ ପାଇବା ବ୍ରାହ୍ମଣ ପାଳ ଡକାସାରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁକୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ କଲୁ 2 ଜଣ। ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ ମ୍ୟାରେଜ କଲୁ। ପୁରୀରେ ମ୍ୟାରେଜ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି ତୁ ପାଠ ପଢ଼। ମୁଁ ମନା କରିନାହିଁ। ପାଠ ପଢ଼େଇଲି କିନ୍ତୁ ମୁଁ ବାବା ମଣି +3 କଲେଜ 2nd ଇୟର ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଛାଡ଼ିବା ପାଇଁ ଯାଇଥିଲି ଆଣିବା ପାଇଁ ଯେତେବେଳେ ଗଲି ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ ମୁଁ ବଞ୍ଚି ପାରିବିନି ତୋ ବିନା ବଞ୍ଚି ପାରିବିନି। ତୁମ ପାଖକୁ ପୁଣି ଫେରି ଆସିବୁ ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ। କୋଉଠି ଅଛୁ ଫେରିଆରେ